ଆରେ ବାବୁ, ଏ ସରକାର କିଏ ଅଛି ବିଚାର କରିବା ପାଇଁ? ମୁଖ୍ୟମନ୍ତ୍ରୀ କରିପାରିବ କିଛି? ଆରେ କରିପାରିବ? ଯାହା ସିଆଡ଼ୁ ଆସିବ, ଶାହା କହିବ, ଏ ସେଇଆ କରିବ। ଯାହା ମୋଦି କହିବ, ସେଇଆ କରିବ। ଯାହା ଧର୍ମେନ୍ଦ୍ର ପ୍ରଧାନ କହିବ, ସେଇଆ କରିବ। ତେଣୁ କାହିଁ ଯେତେବେଳେ ମୁଖ୍ୟମନ୍ତ୍ରୀ କିଛି ଡିସିସନ୍ ନେଇପାରୁନାହାନ୍ତି, ହଜାର ହଜାର ଲୋକଙ୍କ ଆଲିଗେସନକୁ ନେଇକି ଫୋପାଡ଼ୁଛନ୍ତି, ଆଉ ଏ ମନ୍ତ୍ରୀ କରିପାରିବେ? ଏ ଅତି ଯାହା କୁହାଯାଏ ଉପହାସ୍ୟ। ଏ ମୁଁ ଜୀବନରେ ଏତେ ସରକାରରେ କାମ କରିଛି, 6 ଥର ଏମଏଲଏ, ବିଧାନସଭା ଯାଇଛି 30-40 ବର୍ଷ, ଏଭଳିଆ କୋଲାପ୍ସ ସରକାର, ମଲା ସରକାର, ବେହିଆ ସରକାର, ଅଲାଜୁକ ସରକାର, ଲୋନି ସରକାର ମୁଁ ଇତିହାସରେ କେବେ ଦେଖିନଥିଲି। ହିମାଂଶୁ ସାହୁଙ୍କ ମାଡ଼ ଘଟଣା ଏବେ ତଦନ୍ତ ହେବ, କେମିତି ଦେଖୁଛନ୍ତି ତଦନ୍ତ ରିପୋର୍ଟ? ହିମାଂଶୁ ମଡ଼ ତଦନ୍ତ ହେବା ଦରକାର। ଯେହେତୁ ବବିର ଭାଇକି ଆରେଷ୍ଟ କରାହେଇଛି, ଆକୁ କର। ବବିର ଦୋକାନ ବଜାର ଭାଙ୍ଗିଦେଲେ, ସେ ପ୍ରୋଟେଷ୍ଟ କରୁଥିଲା ଆନ୍ଦୋଳନ କରି। ଇଏ ରାତି 8ଟା ବେଳେ ଲୋକ ଗୁଣ୍ଡା ନେଇକି ଯିବାର କ'ଣ ଦରକାର ଥିଲା? ବାହାଦୁର ଗୁଣ୍ଡା, ଆଁ ବାହାଦୁର ଗୁଣ୍ଡା। ସେ ଅଫିସ ଏ ନାହିଠୁ ଚିପି ଦେବୁ, ନଣ୍ଡ ବାହାରି ଯିବ ତଳକୁ। ହୁସିଆର, ଏମଏଲଏ ହେଲୁ ବୋଲି ଭଗବାନ ଭାବେନି। ଆମେ 50 ବର୍ଷ ଏମଏଲଏ, ତା ଭିତରେ କାହାକୁ ତୁ କେବେ କହିନୁ। ନୂଆ ଏମଏଲଏ ହେଇଛ, ତମ କଲିଜା ବଢ଼ିଯାଇଛି। ଏଇଠୁ ଚିପି ଦେବୁ, ନଣ୍ଡ ସହ ବାହାରିଯିବ। କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି, ଏଇଟା କ'ଣ ଭରତପୁର ଭଳିଆ ଏମିତି ଲୋକ ଦେଖାଣିଆ? ଏ କେବଳ ଲୋକ ଦେଖାଣିଆ, କିଛି ନାହିଁ। ଆଉ ସେ ବବିର ଭାଇକି ତାକୁ ସବୁ ଆରେଷ୍ଟ କରିଦେଲ। ଇଏ ସରପଞ୍ଚ ଲୋକ ଗୁଡ଼ା ଯୋଉ ଯାଇଥିଲେ ଏମଏଲଏ ସାଥିରେ, କାହିଁ ଆରେଷ୍ଟ ହେଇନାହାନ୍ତି ତ? ଆରେ ମୋହନ ମାଝୀ, ଗଣତନ୍ତ୍ରକୁ ସମ୍ମାନ ଦିଅ, ଆଇନକି ସମ୍ମାନ ଦିଅ। ଯେଉଁମାନେ ଗଣ୍ଡଗୋଳରେ ଇନଭଲ୍ଭ, ସେମାନଙ୍କୁ ଫରୱାର୍ଡ଼ କର। ଗୋଟାଏ ପଟୁ ତମେ ବିଜେଡ଼ି ଲୋକଙ୍କୁ ଆରେଷ୍ଟ କରିବ, ତମ ଲୋକଙ୍କୁ ଛାଡ଼ିଦେବ, ଏଗୁଡ଼ାକ ବରଦାସ୍ତ କରିହେବନି। ଆଜ୍ଞା, ଗୋଟେ ଶେଷ ପ୍ରଶ୍ନ ଦେଖିବା। ଝାଡ଼ଖଣ୍ଡରେ ଯେଉଁ ଇଣ୍ଡିଆ ମେଣ୍ଟ ବର୍ତ୍ତମାନ ସରକାର କରିବାକୁ ଯାଉଛି, ଝାଡ଼ଖଣ୍ଡର ଝଟକା ଓଡ଼ିଶା ବିଜେପିକୁ ଲାଗିଛି ବୋଲି ଗୋଟେ ଚର୍ଚ୍ଚା ହେଉଛି। ଓଡ଼ିଶା ବିଜେପିରେ କିଛି ହେବନି। ଓଡ଼ିଶା ବିଜେପି ଫେଲ୍ ହେଇଯାଇଛି। ପୁରା ଫେଲ୍। ଷ୍ଟାର ପ୍ରଚାରକ। ଆରେ ବାବୁ, ଓଡ଼ିଶାରୁ ତମେ ସମସ୍ତେ ଯାଇଥିଲ ପ୍ରଚାର କରିବାକୁ। ବିଜେପିର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଧର୍ମେନ୍ଦ୍ର, କିଏ ଯେ ନ ଯାଇଛ, ନୋଟ ନ ନେଇଛ, ତାର ସୀମା ନାହିଁ। ଓଡ଼ିଶାରୁ ତମେ କମ୍ ଯାଇଛ? କଂଗ୍ରେସ ପାଇଁ କମ୍ ପଇସା ଏଠି ଖର୍ଚ୍ଚ କରିଛ ତମେ? ଏ ଦୁଇଟା ଯାକ ଆଉଟ୍। ଆଜ୍ଞା, କ'ଣ ଏଠି ହେମନ୍ତ ହିରୋ, ମୋହନ ଜିରୋ ହେଇଗଲେ? ଏଠି ମୋହନ କେତେବେଳୁ ଜିରୋ। ହେମନ୍ତ ହେଉଛି ଯାହାକୁ କୁହାଯାଏ ନମ୍ବର ୱାନ୍ ହିରୋ। ତା ସ୍ତ୍ରୀ ପୁରା ହିରୋଇନ। ମୋ ବାବାରେ, ତା ସ୍ତ୍ରୀ ଫୁଟେଇକି ବାହାର କରୁଛି ସମସ୍ତଙ୍କୁ। ଧନ୍ୟବାଦ।